ଦେଖନ୍ତୁ, ଶିକ୍ଷା ବିନା ସମାଜର ବିକାଶ ହୋଇପାରିବନି, ଏବଂ ଶିକ୍ଷାର ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ଯଦି ଆମେ ଆଲୋଚନା ପର୍ଯ୍ୟାଳନା କରିବା, ତର୍ଜମା କରିବା, ଭୁଲ କୋଟି ଅଛି ତାକୁ ସୁଧାରିବା, ତ୍ରୁଟିକୁ ଯଦି ସୁଧାରିବା, ଏବଂ ଆଗାମୀ ଦିନରେ ଏବଂ ଗୋଟେ ଚେଞ୍ଜେସ୍ ଆସୁଛି ଶିକ୍ଷା ବ୍ୟବସ୍ଥାରେ, ସେ ଚେଞ୍ଜେସ୍କୁ ଆମେ କେମିତି ଆକ୍ସେପ୍ଟ କରିବା, ସେଟା ହେଉଛି ଆଜିର ଦିନରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଏବଂ ଆମକୁ ବଡ଼ ଆହ୍ୱାନ ମଧ୍ୟ। ତେଣୁ ଅର୍ଗସ୍ ନ୍ୟୁଜ୍ ଏ ଯେଉଁ ପଦକ୍ଷେପ ନେଇଛି ଏଇଟା ତା'ର ତୃତୀୟ ସଂସ୍କରଣ, ଏବଂ ବିଶେଷ ଭାବରେ ଅଭିଭାବକମାନଙ୍କ ପ୍ରତିନିଧିତ୍ୱ କରିଥିବାରୁ ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ ତୃତୀୟ ସଂସ୍କରଣ ସେମାନେ କରିଛନ୍ତି। ଶିକ୍ଷା ଯେଉଁଟାକି ସମାଜ ଗଠନର ମୂଳ ଉତ୍ସ, ତାକୁ ଗୋଟେ ଆଧାର ନେଇଛନ୍ତି ଏବଂ ସେ ବାବଦରେ ତର୍ଜମା ଆଲୋଚନା ବିଶ୍ଳେଷଣ କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଆଲୋଚନାକୁ ଜାରି ରଖନ୍ତୁ, ଏଭଳି କାର୍ଯ୍ୟକ୍ରମ ଜାରି ରହୁ, ଏବଂ ଆମେ ଆମର ଯାହା ଭୁଲ ତ୍ରୁଟି ଅଛି ଏବଂ ଆଗାମୀ ଦିନର ଆହ୍ୱାନ ଅଛି ତାକୁ ଆଲୋଚନା କରିବା ଏବଂ ସମାଧାନ କରିବା। ବୁଦ୍ଧିଜୀବୀମାନେ, ବିଶେଷଜ୍ଞମାନେ ଏଥିରେ ଭାଗ ନେବେ ଏବଂ ସମସ୍ତେ ଯାହା ମତାମତ ଦେବେ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ ହେଲେ ଆମ ଗୋଟେ ବିକଶିତ ଏବଂ ଉନ୍ନତ ଏବଂ ଶିକ୍ଷିତ, ଦକ୍ଷ ଏବଂ ପ୍ରଗତିଶାଳୀ ସମାଜ ଗଠନ ହୋଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।